ଆପଣ ଛୋଟବେଳେ ଗୋରା ଥିଲେ, କିନ୍ତୁ ପରେ ଶରୀରର ରଙ୍ଗ କମିଯାଇଛି ଏବଂ ଆପଣ ନିଜ ଅରିଜିନାଲ ରଙ୍ଗ ଫେରି ପାଇବାକୁ ଚାହୁଁଛନ୍ତି। ପୁରୁଣାରୁ ପୁରୁଣା କଳାପଣ, ମଇଳା ଏବଂ ଦାଗରୁ ମୁକ୍ତି ପାଆନ୍ତୁ ମାତ୍ର ଗୋଟିଏ ମିନିଟରେ। ହଁ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଘରୋଇ ଉପଚାର ନେଇକରି ଆସିଛୁ, ତାହା ନା କେବଳ ଆପଣଙ୍କ ପୁରୁଣାରୁ ପୁରୁଣା କଳାପଣକୁ ଠିକ୍ କରିବ, ବରଂ ଏହାକୁ ମୂଳରୁ ଶେଷ କରିଦେବ। ଫ୍ରେଣ୍ଡସ୍, ଶରୀରରେ ଥିବା ପୁରୁଣା କଳାପଣ ମଇଳା ଭଳି ହେଇଥାଏ। ଏହାକୁ ଯେ ପର୍ଯ୍ୟନ୍ତ ସଫା ନ କରାଯାଇଛି, ତାହା ଦେଖିବାକୁ ବି ସୁନ୍ଦର ଲାଗେ ନାହିଁ। ଏବଂ ଏହି ଯେ ଉପଚାର ଆମେ ନେଇ ଆସିଛୁ, ଏହା ଏହି କଳାପଣ ପାଇଁ ସବୁଠୁ ବେଷ୍ଟ ଉପଚାର ଅଟେ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, ଏହି ଉପଚାରକୁ ଆପଣ ନିଜ ମୁହଁରେ ଲଗେଇବେ ନାହିଁ। ମୁହଁକୁ ଛାଡ଼ି ଆପଣ ଶରୀରର ଅନ୍ୟ ଯେକୌଣସି ପାର୍ଟରେ ଲଗେଇ ପାରିବେ, ଯେମିତିକି କହୁଣି, ହାତ, ଗୋଡ଼ ଇତ୍ୟାଦି, ଏବଂ ଏହା ସେହି ପାର୍ଟର କଳାପଣକୁ ଧୀରେ ଧୀରେ ଗାୟବ କରିଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଉପଚାରକୁ କେମିତି ବନାଇବା। ଏମିତି ଆୟୁର୍ବେଦିକ ଘରୋଇ ଉପଚାର ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆମକୁ ଯେଉଁ ଜିନିଷ ସବୁ ଲାଗିବ, ତାହା ହେଉଛି ଚିନି ବୁରା। ତ ଚିନି ବୁରା କହିଲେ ଆମେ କ'ଣ ବୁଝେଇବା ନା, ଆପଣ ଯେଉଁ ଚିନି ଅଛି, ତାକୁ ଆପଣ ଗ୍ରାଇଣ୍ଡର ହେଉ ଅଥବା ଯେକୌଣସି ଜିନିଷରେ ତାକୁ ପେଶି ଟିକେ ଗୁଣ୍ଡ କରିଦେବେ। ତ ଚିନିକୁ ଗୁଣ୍ଡ ହେଇଗଲା ପରେ, ବେଶୀ ଗୁଣ୍ଡ କରିବାର ନାହିଁ, ଟିକେ ହାତକୁ ଖଦ ଖଦଟିଆ ଲାଗୁଥିବ, ତ ଏମିତି ଗୁଣ୍ଡ କରିଦେବେ। ଚିନି ବୁରା ପରେ ଆମେ ନେବା କୋଲଗେଟ୍। ତ ଏଇ ଯେଉଁ କୋଲଗେଟ୍ ଆପଣ ଦେଖୁଛନ୍ତି, ଆପଣଙ୍କୁ ଧଳା କଲର କୋଲଗେଟ୍ ନେବାର ଅଛି, ଯାହାର ପେଷ୍ଟ ଧଳା ବାହାରୁଥିବ। ତ କୋଲଗେଟ୍ ନେଇ ସାରିଲା ପରେ ଆମେ ବର୍ତ୍ତମାନ ନେବା ସାମ୍ପୁ। ତ ଆପଣ ଯେଉଁ ସାମ୍ପୁ ନେବେ, ଏଥିରେ ଆପଣ ଯେକୌଣସି ସାମ୍ପୁ ନେଇପାରିବେ। ମୁଁ ହେଡ଼୍ ଆଣ୍ଡ ସୋଲଡର ନେଇଛି, ଆପଣ ଯେକୌଣସି ସାମ୍ପୁ ୟୁଜ୍ କରିପାରିବେ। ଆପଣଙ୍କ ଫେଭରାଇଟ୍ ସାମ୍ପୁ ଯାହା ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ସାମ୍ପୁ ପରେ ଆମ ଲାଷ୍ଟରେ ଆମେ ନେବାର ଅଛି ଲେମ୍ବୁ। ତ ଗୋଟିଏ ଲେମ୍ବୁ ହେଲେ ଆମର ହେଇଯିବ, ହାଫ୍ ଆକ୍ଚୁଆଲି ଲାଗିବ, ତ ଆପଣ ଗୋଟେ ଲେମ୍ବୁ ନେଇପାରିବେ। ତ ଆମର ଚାରିଟା ଜିନିଷ ହେଇଗଲା। ତ ଫାଷ୍ଟ ଆମେ ସାମ୍ପୋ ପ୍ୟାକେଟକୁ କାଟି ଆମେ ଏଥିରେ ସାମ୍ପୋ ଫାଷ୍ଟ ପକାଇଦେବା, ପୁରା ଫୁଲ୍ ସାମ୍ପୁକୁ। ଟୋଟାଲ୍ ଗୋଟେ ପ୍ୟାକେଟରେ ଯାହା ସାମ୍ପୋ ଥିଲା, ମୁଁ ବର୍ତ୍ତମାନ ଏଥିରେ ପକାଇ ଦେଇଛି। ତ ସାମ୍ପୋ ପକାଇ ସାରିଲା ପରେ ଆମେ ବର୍ତ୍ତମାନ ଏଥିରେ ପକାଇବା ଚିନି ବୁରା। ତ ମୁଁ ଚାମଚ ନେଇଛି। ତ ଚାମଚରେ ଆମକୁ ବେଶୀ ହାଫ୍ ଚାମଚର ଚିନି ବୁରା ପକାଇବାର ଅଛି, ବେଶୀ ପକାଇବେନି, ହାଫ୍ ଚାମଚ। ତ ହାଫ୍ ଚାମଚର ଚିନି ବୁରା ପକାଇ ସାରିଲା ପରେ ବର୍ତ୍ତମାନ ଆମେ ନେବା କୋଲଗେଟ୍। ତ କୋଲଗେଟ୍ ବି ସେମିତି ହାଫ୍ ଚାମଚ ଯେମିତି ଲାଗିବ। ତ ମୁଁ ଅନୁମାନରେ ପକାଇ ଦେଉଛି, ଆପଣ କିନ୍ତୁ ହାଫ୍ ଚାମଚର କୋଲଗେଟ୍ ପକାଇବେ। ତ ଏ ରହିଲା ହାଫ୍ ଚାମଚର କୋଲଗେଟ୍ ଆମେ ନେଇଗଲେ। ତ କୋଲଗେଟ୍ ନେଲା ପରେ ହାଫ୍ ଚାମଚର, ବର୍ତ୍ତମାନ ଆମେ ଲାଷ୍ଟରେ ନେବା ଲେମ୍ବୁ। ତ ଇଏ ରହିଲା ଲେମ୍ବୁ, ଆପଣ ଦେଖିପାରୁଥିବେ। ତ ଲେମ୍ବୁକୁ ବର୍ତ୍ତମାନ ମୁଁ ଅଧାରୁ କାଟିଦେବି। ବର୍ତ୍ତମାନ ଏଥିରୁ ଯେତିକି ରସ ବାହାରିବ, ତ ଆମେ ହାଫ୍ ରସ ଚିପୁଡ଼ି ଦେବା ଏଥିରେ, ଯାହାକି ଆମର ଅଧ ଚାମଚ ରସ ଆମେ ଏଥିରେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲା ପରେ ଆଉ ଆମେ ବାକି ସେଇ ଲେମ୍ବୁ ହାଫ୍ର ଆଉ କିଛି ରଖିଦେବା, ରସ ଥିବ ଆଉ କିଛି ରଖିଦେବା, ଲାଷ୍ଟକୁ ଆମର କାମରେ ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଚିନି ବୁରା, କୋଲଗେଟ୍, ସାମ୍ପୁ ଆଉ ଲେମ୍ବୁ, ତାକୁ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଏ ଯେଉଁ ଚାରିଟି ଜିନିଷ ଅଛି, ଆପଣ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ମିନିମମ୍ ଆପଣ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ମିକ୍ସ କରିଦେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଛି ଆମର ଯେଉଁ ଚାରିଟି ଜିନିଷ ଥିଲା, ଭଲରେ ମିଶି ଯାଇଛି ଏବଂ ତା ଉପରେ ଫେଣ ଟାଇପ୍ର ସୃଷ୍ଟି ହେଇଗଲାଣି। ତ ଏଇଟା ବନିଗଲା ପରେ ଆପଣ ଏହାକୁ ଶରୀର ଯେଉଁ ଅଙ୍ଗରେ ମାରିବାକୁ ଚାହିଁବେ, ତ ପ୍ରଥମେ ସେ ଅଙ୍ଗକୁ ଗରମ ପାଣିରେ ଭଲ ଭାବରେ ଧୋଇଦେବେ। ତ ଗରମ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଚାମଚରେ ଉପଚାରକୁ ନେବେ, ରେମେଡ଼ିକି ନେବେ। ତ ଆପଣ ଯେଉଁ ପାର୍ଟରେ, ଧରାଯାଉ ମୋର ହାତରେ ଧରାଯାଉ ମାରିବି, ତାପରେ ଆପଣଙ୍କ ପାଖରେ ଲେମ୍ବୁ ଥିବ, ଯେଉଁ ହାଫ୍ ଲେମ୍ବୁ ଆମେ ଅଧା ୟୁଜ୍ କରିନଥିଲେ, ତାକୁ ନେଇ ସେ ଜାଗାରେ ଘଷିବାର ଅଛି। ତ ଲେମ୍ବୁ ଚିପୁଡ଼ିବା ସହିତ ଆପଣ ଘଷିବେ 2ରୁ 3 ମିନିଟ୍ କି 3ରୁ 4 ମିନିଟ୍ ଆପଣଙ୍କୁ ଭଲସେ ଘଷିବେ। ତ ଘଷି ସାରିଲା ପରେ ଆପଣ ଦେଖିପାରୁଥିବେ ତ କେମିତି ହେଇଗଲାଣି। ତ ଏମିତି ଘଷି ସାରିଲା ପରେ ଆପଣ ଆକୁ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଆପଣ ତାକୁ ଟିକିଏ ନଖ ଉଷୁମ ପାଣିରେ ସେ ଜାଗାକୁ ଧୋଇଦେବେ। ତ ଏହିପରି ଭାବରେ ଆପଣ ଘରୋଇ ଉପଚାର ବନେଇ ଏହାକୁ ସପ୍ତାହକୁ ଦୁଇଥର ୟୁଜ୍ କରିପାରିବେ। ଆପଣଙ୍କର ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି କଳାପଣ ଲିଭେଇବା ପାଇଁ, ମୁହଁକୁ ଛାଡ଼ି ଅନ୍ୟ ଯେକୌଣସି ବଡି ପାର୍ଟରେ ଆପଣ ୟୁଜ୍ କରିପାରିବେ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଘରୋଇ ଉପଚାର, ଯାହାକୁ ଆପଣ ୟୁଜ୍ କରି ଅତି ଆରାମରେ ବହୁତ କମ୍ ଜିନିଷ ଦ୍ୱାରା ଆପଣ ନିଜର ପୁରୁଣା ଯେଉଁ ଗୋରାପଣ ଥିଲା, ଆପଣ ତାକୁ ଫେରି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି ଭିଡ଼ିଓ ଆଉ ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଆପଣ ଆୟୁର୍ବେଦିକ ଉପଚାର ଭିଡ଼ିଓ ଭବିଷ୍ୟତରେ ପାଇପାରିବେ।